ସାମ୍ନାକୁ ଆସିଲା ବଡ଼ ଖବର ହୋଲିରେ ରଙ୍ଗ ଖେଳିଲା ବେଳେ ନୋଟ୍ରେ ରଙ୍ଗ ଲାଗିଲେ କ'ଣ କରିବେ? ଆର୍ବିଆଇ ନିୟମ ଜାଣନ୍ତୁ। ହୋଲି ପାଇଁ ସମସ୍ତେ ପ୍ରସ୍ତୁତ। ବଜାରଗୁଡ଼ିକ ରଙ୍ଗ ବେରଙ୍ଗର ବା ଫଗୁ ସମେତ ପିଚକାଳି ବିକ୍ରି ହେଉଥିବା ମଧ୍ୟ ଦେଖିବାକୁ ମିଳିଛି ଏବଂ ସବୁ ସ୍ଥାନରେ ଲୋକମାନେ ସପିଂ ବ୍ୟସ୍ତ ଅଛନ୍ତି। ଅନେକ ଥର ହୋଲି ଖେଳିବା ବେଳେ ଲୋକମାନେ ନିଜ ପକେଟରେ ଥିବା ଟଙ୍କା ପ୍ରତି ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ପରିସ୍ଥିତିରେ ରଙ୍ଗ ଖେଳିବା ବେଳେ ପକେଟ୍ ଥିବା ନୋଟ୍ ଗୁଡ଼ିକ ରଙ୍ଗୀନ ହୋଇଯାଇଥାଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ହୋଲିରେ ନୋଟ୍ରେ ରଙ୍ଗ ଲାଗିଲେ କ'ଣ କରିବେ? ଆର୍ବିଆଇର ନିୟମ ଜାଣନ୍ତୁ। ଏହାପରେ ଅନେକ ଲୋକମାନେ ଏହିପରି ନୋଟ୍କୁ ଗ୍ରହଣ କରିବାକୁ ମନା କରିଦିଅନ୍ତି। ଯଦି ଏହା ମଧ୍ୟ ଆପଣଙ୍କ ସହିତ ଘଟେ ତେବେ ନିଶ୍ଚିନ୍ତ ଭାବରେ ରିଜର୍ଭ ବ୍ୟାଙ୍କ ଇଣ୍ଡିଆର ନିୟମ ଜାଣନ୍ତୁ। ନୋଟ୍ ରଙ୍ଗୀନ ହେଲା ପରେ କ'ଣ କରିବେ? ଯେତେବେଳେ କେହି ଅଫିସକୁ ବାହାରି ଯାଉଛନ୍ତି କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଯେତେବେଳେ ପିଲା କିମ୍ବା ବୟସ୍କ ତାଙ୍କ ଉପରେ ରଙ୍ଗ ଲଗାନ୍ତି, ଏହି କାରଣରୁ ପୋଷାକ ସହିତ ପକେଟରେ ଥିବା ନୋଟ୍ ଗୁଡ଼ିକ ରଙ୍ଗୀନ ହୋଇଯାଇଥାଏ। ଯେତେବେଳେ ବ୍ୟକ୍ତି ଏହି ନୋଟ୍କୁ ଦୋକାନୀକୁ ଦିଅନ୍ତି ତେବେ ଦୋକାନୀ ମନା କରନ୍ତି। ଯଦିଓ ଆପଣ ସେମାନଙ୍କୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିୟମ କହିବେ ତେବେ ସେ ଏହାକୁ ମନା କରିବେ ନାହିଁ। ଆର୍ବିଆଇର ନିୟମ ହେଉଛି ଯେକୌଣସି ଦୋକାନୀ ରଙ୍ଗୀନ ନୋଟ୍ ଗ୍ରହଣ କରିବାକୁ ମନା କରିବେ ନାହିଁ। ପାଣି ଲାଗି ନୋଟ୍ ଫାଟିଗଲେ କ'ଣ କରିବେ? ହୋଲି ସମୟରେ ଯଦି ପାଣି ଲାଗିବା ଦ୍ୱାରା ନୋଟ୍ ଫାଟିଯାଉଛି ତେବେ ଏହା ମଧ୍ୟରେ ଚିନ୍ତା ବିଷୟରେ ପାଲଟିଯାଏ। ଭାରତର ରିଜର୍ଭ ବ୍ୟାଙ୍କ ନିୟମ ଅନୁଯାୟୀ ଦେଶରେ ସମସ୍ତ ବ୍ୟାଙ୍କରେ ଫୋଲ୍ଡ ଓ ପୁରୁଣା ନୋଟ୍ ବିନିମୟ ହୋଇପାରିବ। ଏଥିପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଚିରିଦେବା ପୂର୍ବରୁ ନୋଟ୍ ଦେଲେ କେତେ ଟଙ୍କା ଫେରି ପାଇବେ? ଆପଣଙ୍କୁ କହି ରଖୁଛି ଯେ ବ୍ୟାଙ୍କରେ କୌଣସି ଚିରାଫୁଟା ନୋଟ୍ ବିନିମୟ ହୁଏ ତେବେ ଆପଣ ସେହି ନୋଟ୍ ଅବସ୍ଥା ଉପରେ ରିଜର୍ଭ ବ୍ୟାଙ୍କ ଟଙ୍କା ଫେରସ୍ତ ପାଇବେ। ଆମେ ଏହି ଉଦାହରଣ ଦ୍ୱାରା ବୁଝିବା ତେବେ ଯଦି ଆପଣଙ୍କ 200 ଟଙ୍କିଆ ନୋଟ୍ ଚିରି ଯାଇଛି ଓ ଏହାର 78 ବର୍ଗ ସେଣ୍ଟିମିଟର ସେମି ବାକି ରହିଛି ତେବେ ବ୍ୟାଙ୍କ ପୁରା ରାଶି ଦେବ, କିନ୍ତୁ ଯଦି ନୋଟ୍ର 39 ବର୍ଗ ସେଣ୍ଟିମିଟର ସେମି ବାକି ଅଛି ତେବେ କେବଳ ଅଧା ଟଙ୍କା ଫେରସ୍ତ ପାଇବେ।